ଶଳା ଏଇ ଟାଙ୍ଗିଆରେ ତାକୁ ହାଣି ପକେଇବି ଆଉ ଶଳା ମୁଁ ଏଇ ଟାଙ୍ଗିଆଟା ଧରିବି ଆଜି ଗଲା ସେ ଶଳା ମୁଁ ଏଇ ଟାଙ୍ଗିଆଟା ଧରିବି ଶଳା ମୁଁ ବଡ଼ ଟାଙ୍ଗିଆଟେ ଧରିବି ଆଉ ମୋ ପାଖରେ କ'ଣ ଛୁରୀ ଛାଡ଼ ଛୁରୀ ଖାଲି ପେଟକୁ ଗେବି ପକେଇବି ଆଉ ଚାଲ ଯିବା ସବୁ ସାଇ ଲୋକକୁ ଡାକ ସବୁ ଏକାଠି ହେଲ ତ ଚାଲ ଯିବା ଶଳା ହାଣି ପକେଇବା ତାକୁ ଶଳା ସବୁ ଗୋଟେ ଗୋଟେ ଟାଙ୍ଗିଆ ଧର ଶଳା ଆଜି ହାଣିବା ବାଡ଼ିବା ତମେ ଭାବୁଛ କ'ଣ ଆମେ ଲୋକ ହାଣି ବୋଲି ଆଇଛୁ କି ତାଳ ସଜ ବା ତୁ ଚଢ଼ିଲୁ ରେ ନଟିଆ ହଁ ମୁଁ ଚଢ଼ୁଛି ଶଳା ଉପରେ ଚଢ଼ିଲି କେତେ ଡର ଲାଗୁଛି ରେ ଶଳା ତମେ କ'ଣ କରୁଛ ସବୁ ଶଳା ମୋତେ ଉପରେ ଚଢ଼େଇ ଦେଇଛ ଶଳା ଖୁସି ହେଉଛ ଶଳା ମୁଁ ଜମ ପାଖରେ ଅଛି ତମେ ଖୁସି ହେଉଛ ଆଉ ତୁ ବେଶୀ କଥା କହନି ହାଣେ ହଉ ହାଣୁଛି ରେ ଇଏ ପଡ଼ିଲା ରେ କେତେ ପଡ଼ିଲା ଆଉ ପକା ଏବେ ଓହ୍ଲି ପଡ଼ ବହୁତ ହେଇଗଲା ଶଳା ମୋ ଗାଣ୍ଡି ଫାଟି ଗଲାଣି ଓହ୍ଲି ପଡ଼ ହଉ ହଉ ମୁଁ ଯାଉଛି ଓହ୍ଲୁଛି ତ ଏଇ ଶଳା ଓହ୍ଲୁକା ସବୁ ନେଇଗଲେ ରେ ସବୁ ନେଇଯିବ ନା କ'ଣ ଶଳା ମୋତେ ତ ଦିଅ ରେ ମୁଁ ଖାଇବି ଶଳା ଖୁସି ହେଇଯାଉଛି ସବୁ ଦୁଇଟା ଧରି ପକାଉଛ ସାଙ୍ଗମାନେ ମୋ ଭାଗ୍ୟରେ କିଛି ନାହିଁ ହଉ ଯାହା ହଉ ଦେଖିବା ଖାଇବା ଯାହା ଯେମିତି ହେଲା ତାପରେ ସିଏ ହେଉଛି ଚାଖିବା ବଢ଼ିଆ ଲାଗୁଛି ତମେ ତ କେବେ ଖାଇନଥିବ ହଉ ଶଳା ତମେ ତ ଖାଉଛ ଶଳା ମୁଁ ହେଉଛି କ୍ୟାମେରା ଧରୁଛି ଶଳା ମୋତେ ଟିକେ ଦିଅରେ ଏ ଶଳା ମାରିଦେଲା ରେ ତା ପିଠି କ'ଣ ହେଇଗଲା ବୋଧେ ଆଉ ସବୁ ଗୋଟେ ଗୋଟେ ଧରିକି ଏବେ ଆମେ ଘରକୁ ଚାଲିଲୁ ସାଙ୍ଗମାନେ ତମେ ଆଗରୁ ତ କେବେ ଖାଇନଥିବ ଦେଖନ୍ତୁ ତାଳ ସଜ ବହୁତ ବଢ଼ିଆ ଲାଗିଲା ପ୍ଲିଜ୍ କମେଣ୍ଟ ସେୟାର ଲାଇକ୍ କର ପ୍ଲିଜ୍।